କୋଭିଡ୍ କଟକଣା ମଧ୍ୟରେ ପାଳିତ ହେଉଛି ଜୟପୁର ଦଶହରା। ପ୍ରତିବର୍ଷ ଜୟପୁର ଦଶହରା ଅତି ଧୁମ୍ଧାମ୍ରେ ପାଳିତ ହେଉଥିବା ବେଳେ ଏ ବର୍ଷ ଏକ ଭିନ୍ନ ଢାଞ୍ଚାରେ ଦେଖିବାକୁ ମିଳୁଛି। ବିନା ଭକ୍ତରେ ମନ୍ଦିର ପୀଠ ହେଉ କିମ୍ବା ମନ୍ଦିର ମଣ୍ଡପ ହେଉ ଖାଁ ଖାଁ ଲାଗୁଥିବା ବେଳେ ଜୟପୁର ଦଶହରା କିନ୍ତୁ ପାରମ୍ପରିକ ଢାଞ୍ଚାରେ ପାଳିତ ହେଉଛି। ଆମେ ଅଛୁ ଜୟପୁର ଦନ୍ତେଶ୍ୱରୀ ମନ୍ଦିର ନିକଟରେ ଅଛୁ। ଆମ ସହିତ ଅଛନ୍ତି ପୂଜକ ମଧ୍ୟ ଅଛନ୍ତି। କ'ଣ ରହିଛି ଆଜି କେମିତି ଦଶହରା ପାଳନ କରୁଛନ୍ତି, କେମିତି ମାଆଙ୍କର ଭକ୍ତିଭାବକୁ ଆପଣ କେମିତି ଦେଖୁଛନ୍ତି, ବିନା ଭକ୍ତରେ ଦର୍ଶନ ମା ପୂଜା ପାଉଛନ୍ତି, କ'ଣ କହିବେ? ବହୁତ କଷ୍ଟ ହେଉଛି ବିନା ଭକ୍ତରେ ପୂଜା କରିବାଟା। ବହୁତ ଲୋକଙ୍କ ଆଖିରେ ଲୁହ ଦେଖୁଛି, ଯେଉଁମାନେ ଆସୁଛନ୍ତି ବହୁତ କାନ୍ଦୁଛନ୍ତି। ସାରା ବିଶ୍ୱରେ କୋଭିଡ଼ ଗୋଟେ ବାତାବରଣ ସୃଷ୍ଟି ହେଇକି ଆଜି ପୂଜାକୁ ଆମେ ଠିକ୍ ଅନୁଭବ କରିପାରୁନୁ, ମାଆଙ୍କୁ ଠିକ୍ ଭାବରେ ଦର୍ଶନ କରିପାରୁନୁ। ଚରଙ୍କ ଭଳିଆ ଲୁଚିକି ଆସିବାକୁ ପଡ଼ୁଛି। ମାଆଙ୍କ ମନ୍ଦିରର ଗହଳ ହେବନି ବୋଲିକି ମନା କରୁଛନ୍ତି ଆପଣ। 5 ମିନିଟ୍ ଟିକେ ଠିଆ ହେଇକି ପଳାଇ ଯାଉଛୁ, ବହୁତ ଅସୁବିଧା। ଆଉ ମୁଁ ବି ନବରାତ୍ର ଆଉ ଦଶହରା ଯାହା କରୁଛି ମାଆଙ୍କର ଦନ୍ତେଶ୍ୱରୀଙ୍କର କରୁଣାକୁ ଆଖି ଆଗରେ ରଖି ଗଭର୍ଣ୍ଣମେଣ୍ଟର ନିୟମାବଳୀ ଅନୁଯାୟୀ କରୁଛି। ମାଆ କେତେ ବର୍ଷ ହେଲାଣି ପୂଜା ପାଉଛନ୍ତି, କେମିତି? 1998 ଦିନଠାରୁ ମାଆ ମୋତେ ସ୍ୱପ୍ନରେ ଗୁହା ଦେଇଥିଲେ, ସେ ଗୁହାକୁ ମୁଁ ସ୍ଥାପିତ କରିଥିଲି। 2001 ମାଆ ପ୍ରକଟିତ ହେଲେ ସେଦିନଠାରୁ ମୁଁ ପୂଜା କରୁଛି ଏଇଠି। ଆଉ ମୋର କମିଟି ନାହିଁ କି କେଉଁଠି ବି କାଲେକ୍ସନ ନାହିଁ। ମୋର ବିଶ୍ୱାସ ବହୁତ ବିଶ୍ୱାସ ଇଚ୍ଛା ମୁଁ ମାନେ ମାଆଙ୍କୁ ଯାହା ଅନୁଭବ କରୁଛି ସେ ଗୋଟେ ମଣିଷ ଭଳିଆ ସତ୍ୟତା ମୋ ପାଖରେ। ଆଉ ଲୋକମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କର ଦୁଃଖ ଯାହା ଜଣାଉଛନ୍ତି, ସେମାନେ କ'ଣ ପାଉଛନ୍ତି, ସେମାନେ ଅନୁଭବ କରୁଛନ୍ତି ମାଆର କେତେ ସତ୍ୟତା। କଳି ଯୁଗରେ ସିଏ ପୃଥିବୀରୁ ପ୍ରକଟ ହୋଇଛନ୍ତି ତ ସିଏ ତାର ସତ୍ୟ ଦେଖୁଛନ୍ତି। ମୋର ଅଗାଢ ବିଶ୍ୱାସ ଯେ ବହୁତ ବାଧା ବିଘ୍ନକୁ ମୁଁ ମାନେ ଆଡ଼େଇ ଆଡ଼େଇକି ଏତିକି ଦୂର ଆଜି ଆଗେଇଛି, ମୋର ବହୁତ ବିଶ୍ୱାସ ଅଛି। ଦେଖନ୍ତୁ ଆଜି ହେଉଛି ଜୟପୁର ଦଶହରା, ମାଆଙ୍କର ଦଶହରା ପୂଜା କେମିତି କ'ଣ ପାଳନ ହେଉଛି, କେମିତି କ'ଣ ପୂଜା ପାଉଛନ୍ତି କହିବେ? ଅଳ୍ପ ଟିକେ ଭକ୍ତ ଆସୁଛନ୍ତି, ଭକ୍ତ ଆସିବାକୁ ବି ଡରୁଛନ୍ତି। ମୁଁ ସେମାନଙ୍କୁ ଫୋନ୍ କରିକି କହୁଛି ତୁମେ ଆସ, ମୁଁ ସାର୍ମାନେ ଆସିଲେ କହିବି। 2-4 ଏମିତି ଆସିକି ଟିକେ ଦର୍ଶନ କରୁଛନ୍ତି, ଆଉ କ'ଣ? ଆର ବର୍ଷ ଭଳିଆ ତ ଏ ବର୍ଷ ଖୁସି ନାହିଁ। ମୋର ଅନ୍ନ ଯୋଗ୍ୟତା ଦିନକୁ 1.5 କ୍ୱିଣ୍ଟାଲ ହେଉଥିଲା, 9 ଦିନ 1,000-1,500 ଲୋକ ଖାଉଥିଲେ, ଆଉ ଘିଅ ବି ବହୁତ ପରିମାଣରେ ହୋମ ହେଉଥିଲା। ମୁଁ ପୁରୀ ପଣ୍ଡା ଅନୁକାଳିକି କରୁଥିଲି, କିନ୍ତୁ ଏ ବର୍ଷ ସେସବୁ ସୁଯୋଗ ଆଉ ମୁଁ ପାଉନି। ଆଉ ଆଜି କେମିତି ପୂଜା କଲି? ଆଜି ପୂଜା କଲି ଏମିତି ଅଳ୍ପ ଲୋକ ଆସିଥିଲେ, ଆଉ ଆମର ତ ଏଇଠି ଆମିଷ ହେବନି, ରସୁଣ ପିଆଜ ଏସବୁ ନାହିଁ। ଲକ୍ଷ୍ମୀ ରୂପରେ ମାଆଙ୍କୁ ପୂଜା କଲେ, ଦୁବ ତୁଳସୀ ଦେଇକି ସେମିତି ଅଳ୍ପ ଟିକେ ଆସିଥିଲେ, ଆଉ ମନରେ ଖୁସି ନାହିଁ। ମାଆଙ୍କୁ ପୂଜା କରୁଛି ମନରେ ମୋର ଖୁସି ନାହିଁ। ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଶୁଣିଥିଲେ କି କେଉଁଠି ନା କେଉଁଠି ଭକ୍ତମାନଙ୍କ ମଧ୍ୟ ମନରେ ଟିକେ ଅସନ୍ତୋଷ ପ୍ରକାଶ କରୁଛି, ଯେହେତୁ କୋଭିଡ଼ ନିୟମାବଳୀ ରହିଛି ଏବଂ କରୋନା ମହାମାରୀ ରହିଛି, ତ ସୋସିଆଲ ଡିଷ୍ଟାନ୍ସ କଥା କହିବା, ମାସ୍କ ପରିଧାନ କଥା କହିବା କିମ୍ବା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ସମସ୍ତଙ୍କୁ ଫଲୋ କରୁଛନ୍ତି, ଏବଂ ଆମେ ବି ଚାହୁଁଛୁ, ଆମେ ବି ନିବେଦନ କରୁଛୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କୁ ପାଳନ କରନ୍ତୁ। ମାଆ କେମିତି କ'ଣ ପୂଜା ରହିଛି ଆଜି, କେମିତି କ'ଣ ଦଶହରା ପାଳନ କରୁଛନ୍ତି, ମାଆଙ୍କ ପୀଠରେ କେମିତି କ'ଣ ରହିଛି? ମାଆ କହୁଛୁ ବାହାରିଲାକୁ ବାହାରିଲାକୁ ମୁଁ ସେବାକୁ ଆଣିଛି, ଏବେ ଯାକ ଆଉଛି ଏକା। କେମିତି କ'ଣ ଆଜି ଦଶହରା ପାଳନ କରୁଛନ୍ତି? ସ୍ୱପ୍ନର କହିବ ନ ଆଇଲେ ଡାକି ଆଇବ, ମୋତେ ଭଲ କରି ସେବା କରୁଛି ବୋଲି ମାଆ କହିବ। ତୁମେ ଛାଡ଼ିଲେ ମୋତେ ଇଚ୍ଛା ନାହିଁ, ତୁମେ ଆଇବାର ଅଛି ବୋଲି କହିବ। କେମିତି କ'ଣ ପୂଜା କରୁଛନ୍ତି? ଭଲ ପୂଜା କରୁଛି ଶିବ ମହାପୁରୁ ଚତୁଶ୍ୱର ମା ଆଇବ, ଆଇଲେ କହିବ। ଦେଖନ୍ତୁ ଯେଉଁ ଭକ୍ତମାନେ ମଧ୍ୟ ଟିକେ ଭାବବିହୀନ ହୋଇ ପଡ଼ୁଛନ୍ତି, ଆମ ସହିତ ଆଉ ଜଣେ ବି ଭକ୍ତ ଅଛନ୍ତି, ପଚାରିବା କେମିତି କ'ଣ ଆଜି ପୂଜା ପାଠ କରୁଛନ୍ତି? ପୂଜା ପାଠ ଠିକ୍ ଭାବରେ ହେଇନି ଏ ବର୍ଷଟା, ମନ ମହାମାରୀ କରୋନା ପାଇଁ, ଯାହା ମହାମାରୀ କରୋନା କେମିତି କମିବ ତା ବାଦେ ଏ ବର୍ଷ ପୂଜା କରିଛନ୍ତି। ନବରାତ୍ରିରେ ଭକ୍ତମାନେ ବେଶୀ ହଇରାଣ ହେଇଛନ୍ତି, ବୋଧେ ହୁଏ ଯେଉଁ ଆମେ ସବୁ ବର୍ଷ ନବରାତ୍ରିକୁ 9 ଦିନରେ ଭୋଗ କରିବୁ, 800-1,500 ଲୋକ ଭୋଗ କରୁଥିବୁ, ଏ ବର୍ଷର ଗାଇଡ଼ଲାଇନ୍ ପାଇଁ 50-100 ଲୋକ ଭୋଗ କଲୁ, ବହୁତ ଦୁଃଖିତ ଅଛୁ। ମାଆଙ୍କୁ ଦ୍ୱାରା ଆମେ ଆଶୀର୍ବାଦ ଚାହୁଁଛୁ ଯେ ମହାମାରୀ କରୋନା କେତେ ବି କଟିଯିବ, ଯେତିକି ଆଶା ରହିବ ମାଆ ଦନ୍ତେଶ୍ୱର ଉପରେ ଛାଡ଼ିଦେଲୁ ଭାର। ଆଜି ଦଶହରା ପୂଜା କେମିତି ପାଳନ କଲୁ?
ଦଶହରା ତ ପାଳନ କରିଛୁ, ମାତ୍ର ସେ ଖୁସିର ଅନୁଭବ ନାହିଁ। ଯାହା ମାଆଙ୍କର ଏ ଆଶୀର୍ବାଦରେ ମାଆଙ୍କୁ ପୂଜା କରାହେଲା, ଶ୍ରଦ୍ଧା ରହିଯାଇଛୁ ଆଉ। ନିଶ୍ଚିତ ଭାବରେ ଯୁବକ ପ୍ରତିକ୍ରିୟା ଶୁଣିଥିଲେ ଯେ ମହାମାରୀ କରୋନା କିପରି ବିଶ୍ୱରେ ନାଶ ହେବ ତାକୁ ମଧ୍ୟ ଭକ୍ତମାନେ ମାଆଙ୍କୁ ଗୁହାରି କରିଛନ୍ତି। କେମିତି କ'ଣ ପାଳନ କରୁଛନ୍ତି ଦଶହରା? ଦଶହରା ପୂଜା ଚାସ୍ତନ ଅଙ୍ଗାଇନି ମାନସ ନିର୍ମଳ ଲେଦୁ తల్లి మరి ఎవరు జనం వస్తే కదా ఏదైనా పూజ నలుగురు కలిసి దేవునికి దేవళం అనేది కొంచెం ఇంప్రూవ్ చేస్తే బాగున్ను, కొంచెం కొంచెం మనసులో వస్తున్నారు, దేవుడి పూజలు మాత్రం జరుగుతున్నాయి, తల్లి సత్యం మాత్రం ఉన్నది। ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ ଭାବବଳୀ ହୋଇପଡ଼ୁଛନ୍ତି, ମାଆଙ୍କ ପାଖରେ ଗୁହାରି କରୁଛନ୍ତି ଯେ ଏ ମହାମାରୀ କିପରି ଭାବରେ ସର୍ବନାଶ ହେବ ଏବଂ ପୁଣି ଥରେ ଆଗାମୀ ଦଶହରା ପୁଣି ଧୁମ୍ଧାମ୍ରେ ଜୟପୁରରେ ପାଳନ ହେବ, ଏହା ହିଁ ସେମାନଙ୍କର ନିବେଦନ ରହିଛି। ଏବଂ ଆମେ ବି ଚାହୁଁଛୁ ମାଆଙ୍କର କୃପାଦୃଷ୍ଟି ଏମାନଙ୍କ ଉପରେ ସମସ୍ତଙ୍କ ନିକଟରେ ଏମିତି ବଜାୟ ରହିଥାଉ ଏବଂ ମାଆ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ, ଏହା ହିଁ ଆମର କାମନା।